ଶୋଇବା ସମୟରେ ପେଟ ମାଡ଼ି ଶୋଉଛନ୍ତି କି ଜାଣି ରଖନ୍ତୁ ଏହାଦ୍ୱାରା ଉପୁଜୁଥିବା ସମସ୍ୟା ବିଷୟରେ। ସେମିତି ଦେଖିବାକୁ ଗଲେ ସବୁ ଲୋକଙ୍କର ଶୋଇବାର ଶୈଳୀ ଭିନ୍ନ ହୋଇଥାଏ, କିନ୍ତୁ ପ୍ରାୟତଃ ଲୋକମାନେ ପେଟ ମାଡ଼ି ଶୋଇବାକୁ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କର ମଧ୍ୟ ସେଭଳି କିଛି ଅଭ୍ୟାସ ରହିଛି ତେବେ ଏହାଦ୍ୱାରା ହେଉଥିବା ଶାରୀରିକ ସମସ୍ୟା ବିଷୟରେ ଜାଣି ରଖନ୍ତୁ। ଯଦି ଆପଣ ଶୋଇବା ସମୟରେ ପ୍ରାୟ ସମୟ ପେଟ ମାଡ଼ି ଶୋଉଛନ୍ତି ତେବେ କିଛି ଦିନ ପରେ ଆପଣଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯିବ। ଏଭଳି ଶୋଇବା ଦ୍ୱାରା ବେକ ମୋଡ଼ି ହୋଇ ରହୁଥିବାରୁ ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇନଥାଏ, ଯାହାଦ୍ୱାରା ମୁଣ୍ଡ ବିନ୍ଧିବାକୁ ଲାଗିଥାଏ। ପେଟ ମାଡ଼ି ଶୋଇବା ଦ୍ୱାରା ତ୍ୱଚାକୁ ଠିକ୍ ଭାବରେ ଅକ୍ସିଜେନ୍ ମିଳିପାରିନଥାଏ। ଏହାସହ ଶୋଇବା ସେଜରେ ଥିବା ବ୍ୟାକ୍ଟେରିଆ ମୁହଁର ସମ୍ପର୍କରେ ଆସି ମୁହଁରେ ଦାଗ ସୃଷ୍ଟି କରିଥାଏ। ପେଟ ମାଡ଼ି ଶୋଇବା ଦ୍ୱାରା ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କିଛି ଦିନ ଏପରି ଶୋଇବା ପରେ ମେରୁଦଣ୍ଡରେ ପ୍ରଭାବ ପଡ଼ିଥାଏ। ପେଟ ମାଡ଼ି ଶୋଇବା ଦ୍ୱାରା ଖାଦ୍ୟ ହଜମ ହେବାରେ ଅସୁବିଧା ହୋଇଥାଏ, ଯାହାଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଉପୁଜିଥାଏ। ସେଥିପାଇଁ ସବୁବେଳେ ବାମ ପଟକୁ ଢଳି ଶୋଇବା ଦରକାର।